ଆଜ୍ଞା ଗୋଟେ ଛୋଟବେଳୁ ମାତ୍ର ଆମର ଯେତେ ଯାକ ବଡ଼ ଲୋକମାନେ ନାହାନ୍ତି କି ତାଙ୍କେ ଗୋଟେ ବଢିଆ କଥାଟେ କହିଛନ୍ତି, ଚୋର ମୁହଁ ଟାଣ। ତାପରେ ତାପରେ ଆଉ କିଛି ବି ନଗେଇ ଦେଇପାରିବେ। ମାତ୍ର ଏମିତିଆ ଲୋକଙ୍କୁ ଆଜି ମୁଁ ଗୋଟେ ଦେଖିଲି, ମାରାଣ ଭୁଲ କରିକି ଏମିତିଆ ତୋଳ ଦେଖାଉଛନ୍ତି, ମାନେ ନାଗିଅ ବୋପାଲୋ ଏମାନେ କିଛି କରିନାହାନ୍ତି, ଆମେ ତାଙ୍କେ ପଚାରି ଦେଇକି ବଡ଼ ଭୁଲ କରିଦେଇଛେ। ହଁ ବାଗେଇ ଛିଡ଼ା, ହଁ ବାଗେଇ, ହଁ ଭାଇ ତମେ ଯଦି କିଛି ଭୁଲ ଭାଲ କାମ କରୁଥିବ ଆଉ ତାଙ୍କେ ଯାଇକି ମାମୁଁ ଘରେ ଆକା ବଇଥିବେ, ଆଉ ମାମୁଁ ଘରେ ବସିଲା ପରେ ବି ଆଉ ଥର ହର ନାଇଁ ବା ପୁରା ନହେଲେ କୋଳାହଳ ଆଇଲ, କିଛି କହିକି ଦେଖିଲେ ହଁ କଲି କିଅଣ୍ଟା ହେଇଗଲା। ଏ ବାପା ଏଇ ଯୋଉ ପାୱାରଟା ତାଙ୍କ ଭିତରୁ କୋଉଠୁ ଆଇଛି ମୁଁ ଜାଣିପାରୁନି, ବିକ୍ରି କରୁଛନ୍ତି, ଶୁଙ୍ଘି ଦେଇକି ନିଶା ଚଢ଼ି ଯାଉଛି। ନାଇଁ ନାଇଁ ମୋତେ କାଇଁ ନିଶା ଚଢ଼ିଲା ଭଳିଆ ଲାଗୁନି, ହେଲେ ଏଇ ଯୋଉ ଷ୍ଟ୍ରେଙ୍ଥଟା ଏଇଟା ଗୋଟେ ଅତ୍ୟା ଗାଲୁଆ ଷ୍ଟ୍ରେଙ୍ଥଟା, ଟିକେ ଦେଖୁନାହାନ୍ତି ଭାଇନା। କିଛି ନାହିଁ ଏ ଡକାୟତ କଲି ଚୋରି କଲି କ'ଣ କରୁଛନ୍ତି ଉଠାନ୍ତୁ ଆଉ ନେବେ ନା କ'ଣ କହୁନାହାନ୍ତି। ଆରେ ଏମିତି କିଏ ହଉଛ ବା ତମେ, କାମୁଡ଼ି ଖାଇଦବ ନା କ'ଣ, ପରମ କଳିଆ ଅଛ ତମେ ବୁଝିଲ। ଆରେ କ'ଣ କରୁଛ ତମେ, ମଦ ବିକୁଛ ହଁ, ତମେ ଟିକେ ଛିଡ଼ା ହୁଅ, ଗାଁ ନାଟରେ ରାମଲୀଳା କଲା ନା ଖେଇ ଦିନ୍ଦି ଯୋନ କିଅଣ ଚେଞ୍ଜ କରୁଛ, ଟିକେ ଧୀର ପଡ଼ି ରହିପାରୁନ କି ଇଏ ମୋଠୁ ବି ଚଞ୍ଚଳ ବା, ମୋଠୁ କେମିତି ଚଞ୍ଚଳ ବି ନା, ଆଙ୍କେ ବାରା ଉଷ ବିକୁଛନ୍ତି। ହଉ ଭାଇ ଛାଡ଼, ଭାଇ ମଦ ବିକୁଛ ତମେ, ବଢିଆ କାମ କରୁଛ ଆଉ। ଓହୋ କିଅଣ କଥା, ମାରଣ ମାନିଗଲି ହେ, ମାତ୍ର ମଦ ବିକିଆଡ଼ା ତମର ପେଟ ପୋଷି, ଆଉ ଦୁନିଆରେ ତମକୁ କିଛି କାର୍ଯ୍ୟ ଆକା ଦେଖାଗଲାନି, ମଦ ବିକ କି ମୁହଁ ତମର, ଆହା ଦେଖ ବା କଣ କରୁଛନ୍ତି କଣ ଟିକେ ଜାଣେ। ଆ ମଦ ବିକୁଥିଲି, ହଁ ବା ବଢିଆ କାମଟେ କରୁଛନ୍ତି, ଘୋରିଛି ବା ମୁଁ କରୁଛି ମୋ ପେଟ ପୋଷିଆ। ହେଡ଼େ ଦେଖ ମାନେ ତାଙ୍କେ ପୋଲିସ ଧରିଛନ୍ତି ତଥାପି କେମିତି ମୁହଁ ଦେଖାଉଛନ୍ତି, ତଳକୁ ପତି ବୋଇଛନ୍ତି, ଆଉ ଗୋଟେ ଭାଇ ଗାମୁଛା ପକେଇ ହତାଶ ହେଇ ବୋଇଛନ୍ତି, ତାଙ୍କ ସହିତ କିଅଣ ହବ କେଜାଣି, ଆଉ ଗୋଟେ ଭାଇ ଭାବୁଛନ୍ତି ମୁଁ କିଅଣ କଲିରେ ଏମାନେ ମତେ ଝିକି ନେଇ ଆଇଲେ, ହେଲେ ଏ ଭାଇ ବାପା ଦେଖୁନ ଛିଡ଼ା ହେଇ ପଡ଼ୁଛନ୍ତି ଫଟୋ କାଢ଼େ, ତାଙ୍କେ ନାଚ ସରମ କିଛି ନାହିଁ, ଫଟୋ କାଢ଼ ନା କାଢ଼ କହୁଛନ୍ତି କାଢ଼। ହଁ ବାଗେଇ ଛିଡ଼ା, ହଁ ବାଗେଇ, ହଁ କିଛି ନାହିଁ। ଏ ଭଗବାନ ଏମିତିଆ ଲୋକମାନେ ବି ଦୁନିଆରେ ଅଛନ୍ତି। ଭାଇ ତମର ଘରଟା କୋଉଠି ବା, ପୁରା ତମର ରୁମ ନମ୍ବରଟା ବି ଦେଇଦିଅ, କୋଉ ରୁମରେ ରହୁଛ, ପ୍ଲଟ ନମ୍ବର ଦେଇଦିଅ ନା, ଏମିତିଆ ମୁହଁ ତମର, ଓସ୍କାର ମିଳିଛ ତ ତମକୁ, ସେଇଥିପାଇଁ ତମେ ଇଣ୍ଡିଆ ପୁରା ଛାତି ଫାଡ଼ିକି ପୁରା ଏମିତି ଫୁଟାଣି ମାରି କଥା ହଉଛ। ଆଜ୍ଞା ଆଙ୍କେ ହଉଛନ୍ତି ଯିଏ ବୋଲେ ତାଙ୍କର ଘର, ଆଜ୍ଞା ଏଇଟା ହଉଛି ଭଦ୍ରକର ଘଟଣା, ଭଦ୍ରକର ଯୋଉ ଧାମନଗର ନାହିଁ କିଏ ସେଇଠିକାର ଅବକାରୀ ଡିପାର୍ଟମେଣ୍ଟ ଭାଇମାନେ ମାନେ ସାର୍ ମାନେ ଆଙ୍କେ ଧରିଛନ୍ତି, ଏମାନେ ମଦ ବିକ୍ରି କରୁଥିଲେ, ହେଲେ ଦେଖୁନାହାନ୍ତି ମଦ ପିଇକି ଗଧ ହେଇଯିବା ବଦଳରେ ମଦ ବିକିକି ଷଣ୍ଡ ହେଇଯାଇଛନ୍ତି, କିନ୍ତୁ ମୁହଁ କାଢ଼ି କହୁଛନ୍ତି ଦେଖନ୍ତୁ। ବୋପାଲୋ ଫଟୋ ନେଲା ବେଳକୁ କେତେ ତୋଡ ଦେଖାଉଛନ୍ତି ଦେଖବା, ଆଉ ଭାଇନା ତମେ ଗୋଟେ କାମ କରୁନ, ତମେ ଯାଇକି ଗାଈ କ୍ଷୀର ବିକୁନ, ତମକୁ କିଏ ଫଟୋ କାଢ଼ିବାକୁ କହିବେନି, ଆଉ ମଦ ବିକୁଛ ବୋଇଲେ ତ କହିବେ ନା ତମ ଫୁଟୁଡ଼ା କାଢ, ତମେ କେମିତି କାମ କରୁଛନ୍ତି ଏ ଲୋକମାନେ ଏକା ଦେଖନ୍ତୁ। ନା ନା ଛିଡ଼ା ହବ କାଇଁ ବସି ପଡ଼, ନାଇଁ ତମ ଇଚ୍ଛା ହଉଛି ଛିଡ଼ା ହେଇପଡ଼, ବୋପା ତମର ଯୋଉ ମୁହଁ ଛିଡ଼ା କିଛି ନାହିଁ ଏ ଡକାୟତ କଲି ଚୋରି କଲି କ'ଣ କରୁଛନ୍ତି ଉଠାନ୍ତୁ ଆଉ ନେବେ ନା କ'ଣ କହୁନାହାନ୍ତି। କ'ଣ କରୁଛନ୍ତି କ'ଣ ଟିକେ ଜାଣେ, ମଦ ବିକୁଥିଲି, ହଁ ବା ବଢିଆ କାମଟେ କରୁଛନ୍ତି, କରିଛି ବା ମୁଁ କରୁଛି ମୋ ପେଟ ପୋଷିବା, ଦିନ ଲାଗୁନି ଦୁଇ ତିନି ବର୍ଷ ହେଲା କଲି, କ'ଣ କରିବି ୟାପରେ, ୟାପରେ ମଦ ବିକିବି କହିଲୁ କି ଅଣ କହିଲଣି, ଆହୁରି ବିକିବ ହଉ ବିକ, ହଁ ବା ସରକାର ତ କହିଛନ୍ତି ଯେତେ ମଦ ବିକିବ ଏଇ ୱାର୍ଡ଼ ମିଳିବ, ଖାଲି ତମର ଯା ନନ୍ ବ୍ରାଣ୍ଡେଡ଼ ମଦଟା ତମକୁ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ଛାଡ଼ିଦେବ ବୋଲି ଭାବୁଛି, କ'ଣ ପାଇଁ କହିଲ ତମେ ଯୋଉ ରେଟ୍ରେ ମୁହଁ ଦେଖାଉଛ ଏଠି,
ଆଉରୁ କିଅଣ ତମେ ଜାଣିଛ ତମର କିଛି ହବନି ବୋଧେ ଆଉ ନହେଲେ ଏତେ ମୁହଁ କିଅଣ ଦେଖାନ୍ତ ସେ ଭାଇମାନେ ତ ନାଜରେ ମୁହଁ ତଳକୁ ପୋତି ହେଇକି ପୁରା ଅବସ୍ଥା ତାଙ୍କର ଖରାପ ସେ ମନେ ମନେ ଗାଉଥିବେ ମୁଁ ଯେ ନାଜରେ ଚାହିଁ ପାରୁନି ପୋଲିସ ଆଜ୍ଞାଙ୍କୁ ତାଙ୍କର ଅବସ୍ଥା ଏମିତିଆ କିନ୍ତୁ ତମର ଯୋଉ ମୁହଁ କିଛି ନାହିଁ ଉଠୁ ଏ ଡକାୟତ କଲି ଚୋରି କଲି ଉଠାନ୍ତୁ ଆଉ ନେବେ ନା କ'ଣ କହୁନାହାନ୍ତି ମଦ ବିକୁଥିଲି ହଁ କରିଛି ବା ମୁଁ କରୁଛି ମୋ ପେଟ ଖୁସି ଦୁଇ ତିନି ବର୍ଷ ହେଲା କଲି କ'ଣ କରିବି ୟାପରେ ୟାପରେ ମଦ ବିକିବି ତାଙ୍କ ମୁହଁ ଏମିତି ଥାଉ ଏମିତି ମୁହଁ ଦେଖାଉଥାନ୍ତୁ ଖାଲି ଜଣାପଡ଼ୁଛି ଆଗକୁ ତାଙ୍କେ ପନିସମେଣ୍ଟ ମିଳୁଛି ନା ତାଙ୍କେ ଯେମିତି ତୋଡ଼ ଦେଖାଉଛନ୍ତି ସେ ସେମିତି ଯାଇକି ଆହୁରି ବିକ୍ରି କରିବେ।